Hi friends, welcome to my channel. ପ୍ରଥମେ ତ ମୁଁ ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣ ଭାବୁଥିବେ ମୁଁ ରୋଡ଼ ଉପରେ ଏଠି ଠିଆ ହେଇକିରି କ'ଣ କରିଛି। ଆକ୍ଚୁଆଲି ମୁଁ ମୋ ସାଙ୍ଗକୁ ଅପେକ୍ଷା କରିଛି, ଯେଉଁଟାକି ଆମେ ଧର୍ମଶାଳା ମହୋତ୍ସବ ବୁଲିବା ପାଇଁ ଯିବୁ ବୋଲି, ଯେଉଁଟାକି ଆମେ ଜାରକା ମହୋତ୍ସବ ବୋଲି କହୁଛୁ। ଏବେ ତ ଶୀତ ପଡ଼ିଗଲାଣି, ଆରମ୍ଭ ହେଇଗଲା, ଶୀତ ଆରମ୍ଭ ହେଇଗଲାଣି। ମାନେ ଆରମ୍ଭ ତ କେବେ କେବେଠୁ ହେଲାଣି, କିନ୍ତୁ ବର୍ତ୍ତମାନ ମହୋତ୍ସବର ପାଳି। ବର୍ତ୍ତମାନ ଫାଷ୍ଟ ଜାରକା ହେଲା, ତାପରେ ବଡ଼ଚଣା ହେବ, ତାପରେ ଛତିଆ, ଗୋଟେ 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 ମହୋତ୍ସବ ହେବ। ଫାଷ୍ଟ ଆମେ ଜାରକା ମହୋତ୍ସବ ଆଜି ଆସିଲୁ। ତାର ଆସିବାର ବି ଗୋଟେ କାର ରିଜିନ୍ ଅଛି। ଯେବେ ଯେମିତି ଯେମିତି ଭିଡ଼ିଓ ଆଗକୁ ଯିବ, ସେମିତି ସେମିତି ମୁଁ କହିଚାଲିବି ଯେ ମୁଁ କ'ଣ ପାଇଁ ଆଜି ଜାରକା ମହୋତ୍ସବ ଆସିଛି। ଆସିବାର କିଛି ଇଣ୍ଟେନସନ୍ ନଥିଲା। ତ ଦୁଇଟା କାମ ଅଛି। ମହୋତ୍ସବ ମହୋତ୍ସବ ବୁଲା ହେବ, ପ୍ଲସ୍ ଆଉ କିଛି କାମ ଅଛି ଯେଉଁଟାକି ସେଇଟା ବି ପୁରା ହେବ। ସେଥିପାଇଁ ଆମେ ଆସିଛୁ। ଆସି ଆମେ ପ୍ରଥମେ ପହଞ୍ଚିଗଲୁ। ପ୍ରଥମେ ଠାକୁରଙ୍କ ଟିକେ ବୁଲା ସାରିଦେଲୁ, ଅଳ୍ପ କିଛି ଫଟୋ ଫଟୋ ଭିଡ଼ିଓସ୍ ନେଇକି। ଜଷ୍ଟ ଏଇଟା କାଲିଠୁ ଆରମ୍ଭ ହେଇଛି, ଆଜିକୁ ମାତ୍ର 2 ଦିନ। ବର୍ତ୍ତମାନ ଏଇଟା ଜାନୁଆରୀ 5 ପର୍ଯ୍ୟନ୍ତ ରହିବ। ଆଉ 31 ଡିସେମ୍ବରରୁ ଜାନୁଆରୀ 5 ପର୍ଯ୍ୟନ୍ତ ସିଙ୍ଗର ମାନେ ସବୁ ଆସିବେ, ଭଲ ଭଲ ସିଙ୍ଗର ମାନେ ଆସନ୍ତି। ଆଉ ପ୍ରିଭିୟସ୍ ଇୟର୍ରେ ମୁଁ ଆସିଥିଲି, ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ବର୍ତ୍ତମାନ ଯେହେତୁ ଏଇଟା 2 ଦିନ ହେଇଛି, ସେଥିପାଇଁ କିଛି ଭିଡ଼ ଜଷ୍ଟ ନାହିଁ। ଫାଙ୍କା ଫାଙ୍କା ଲାଗୁଛି। ଜଷ୍ଟ ଲୋକ ଆସିବା ଯିବା ଆସିବା ଟିକେ କମ୍। ଏଇଟାକୁ ଆମେ ଆଉ ଗୋଟେ ଇଏରେ ନାଁରେ ଜାଣିଛୁ, ଯେଉଁଟାକି ଗଜ ଉଦ୍ଧାରଣ ବେଶ ଏଇଠି ହୁଅନ୍ତି। ଠାକୁରଙ୍କର ଗୋଟେ ଗଜ ଉଦ୍ଧାରଣ ବେଶ ହୁଅନ୍ତି। ଆପଣ ଯଦି ଭିଜୁଆଲଟାକୁ ଠିକ୍ରେ ଦେଖିବେ, ତାହେଲେ ଦେଖନ୍ତୁ, ସେଇଠି ପଛପଟେ ଗୋଟେ ହାତୀ ହେଇଛନ୍ତି, ଯେଉଁଟାକି ଆମର ଗଜ ଉଦ୍ଧାରଣ ବୋଲି ଆପଣ ପ୍ରାୟ ଜାଣିଥିବେ ସମସ୍ତେ। ଯଦି ନ ଜାଣିଛନ୍ତି, ତାକୁ ମୁଁ କହିବି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯିବା କେଉଁଠିକୁ? ଭିତରକୁ, ମହୋତ୍ସବ ଭିତରକୁ। ମହୋତ୍ସବ ଭିତର ପୁରା ଫାଙ୍କା ଫାଙ୍କା, ଲୋକଙ୍କର ଗତାଗତ ବହୁତ କମ୍। ଜଷ୍ଟ ଏଇଟା ସନ୍ଧ୍ୟାବେଳ, ମାନେ 5:30 ବୋଧେ ହେବ, ଜଷ୍ଟ 5:30। ଆମେ ବୋଧେ ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ। ତ ବର୍ତ୍ତମାନ ମହଲ ପୁରା ରେଡ଼ି, ପେଣ୍ଡାଲ ବି ରେଡ଼ି, କେବଳ ଦର୍ଶକମାନଙ୍କୁ ଅପେକ୍ଷା। ତ ଯେତେ ଯେତେ ରାତି ବଢ଼ିବ, ସେତେ ସେତେ ଭିଡ଼ ବି ଜମିବ। ତ ଆମେ ଟିକେ ତରତରରେ ଥିଲୁ ବୋଲି ଜଲ୍ଦି ଜଲ୍ଦି ବୁଲାବୁଲି ଟିକେ ସାରି ଦେଉଛୁ, ମୋ ସାଙ୍ଗର ମୋର। ବେଶୀ କିଛି ଜିନିଷ ପଡ଼ିନି, ଅଳ୍ପ ଅଳ୍ପ ଜିନିଷ ପଡ଼ିଛି। ହେଲେ ବି ଭଲ କ୍ୱାଲିଟି, ଭଲ ଥିଲା ଜିନିଷ। ଆମେ ଦେଖିଲୁ, ବୁଲିଲୁ, କିଛି କିଣାକିଣି କଲୁନୁ, କାହିଁକିନା ଏଠୁ ଜିନିଷ ନେଇକିରି ଆଉ ଜଣଙ୍କ ଘରକୁ ଯାଇକି ସେଠି ରଖିବାକୁ, କେମିତି କ'ଣ ରଖିବୁ? ତ ସେଥିପାଇଁ ଆମେ ଜଷ୍ଟ ଖାଲି ଲୁକ୍। ଆଉ ଏଇଠି ଗୋଟେ ଆମର ଏଇ ବର୍ଷ ବୋଧେ ଏଇଟା ନୂଆ କରିଛନ୍ତି, କାହିଁକିନା ପ୍ରିଭିୟସ୍ ଇୟର୍ରେ ମୁଁ ଦେଖିଥିଲି ଏଇଟାର କିଛି କରିନଥିଲେ। ଆମ ଯାଜପୁର ଜିଲ୍ଲାରେ ଯେତିକ ଇମ୍ପୋର୍ଟାଣ୍ଟ ପ୍ଲେସ୍ ବୋଧେ ଏଇଟାକୁ ଶୋ କରିଛନ୍ତି। ବଢ଼ିଆ। ଏଇଟା ହେଉଛି ଡାକ ବଙ୍ଗଳା, ଏଇଟା ହେଉଛି ଦଧିବାମନଜୀଉଙ୍କ ମନ୍ଦିର, ରାଜଗଡ଼, ଆମର ରାଜବାଟୀ। ତାପରେ ଏଇଟା ହେଉଛି ଯେଉଁ ଲଳିତଗିରି, ଲଳିତଗିରି ଉଦୟଗିରି ଯେଉଁ ଆମର ଅଛି ସେଇଟା। ଇଏ ଗୋଟେ ଜଗନ୍ନାଥଙ୍କର ମନ୍ଦିର। ତା ତଳେ ସବୁ ଚିଟ୍ ଚିଟ୍ରେ ଲେଖା ହେଇଥିଲା, କିନ୍ତୁ ସେଇଟାକୁ ମୁଁ ଓମିଟ୍ କରିଦେଇଛି, ମୁଁ ଆଉ ଜାଣିପାରିନି। ଏଇଟା ବି ଗୋଟେ ଜଗନ୍ନାଥଙ୍କ ମନ୍ଦିର। ଏଇଟା ଆମର ଦୋଳଯାତ୍ରା। ଆଉ ଏଇଟା ହେଉଛି ଗୋଖନେଶ୍ୱରଙ୍କ ମନ୍ଦିର। ଯାଉ ଏଇଟାକୁ ଏ ବର୍ଷ ନୂଆ କରିଛନ୍ତି, ଭଲ ଲାଗିଲା ଦେଖିକି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ାକ ଏଠିକି ଶୋ କରିଛନ୍ତି। ଯେଉଁ ଫାଇନାଲି ଆମେ ଅଳ୍ପ ସମୟ ଭିତରେ ଟିକେ ଟିକେ କଭର୍ ଅପ୍ କରିଦେଲୁ ସବୁ। ଯାହା ଆମର ବୁଲାବୁଲି ସରିଗଲା। ବୁଲାବୁଲି ସରିଲା ପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆମେ ଫେରିବୁ। ଫେରିବୁନୁ ତ ଆଉ ମୋ ସାଙ୍ଗ ଗୋଟେ ଘରକୁ ଯିବୁ। ଯେମିତିକି ମୁଁ ଫାଷ୍ଟରୁ ଭିଡ଼ିଓ ଫାଷ୍ଟରୁ କହିଥିଲି କି ଆଉ ଗୋଟେ ଜାଗାକୁ ଆମର ଯିବାର ଅଛି। ତ ମେଳାରେ ଏତେ ଜିନିଷ ଥିଲା, କିନ୍ତୁ ଆମକୁ ଆଇସ୍କ୍ରିମ୍ଟା ହିଁ ଭଲ ଲାଗିଲା, ଅଲଗା ଜିନିଷ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ତ ଫାଇନାଲି ତାର ମୋର ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆମେ ବୁଲାବୁଲି ସାରିକି ବର୍ତ୍ତମାନ ପ୍ରବଳ ଜୋରେ ଶୀତ ଲାଗୁଛି, ତ ସ୍ୱେଟର୍ ପିନ୍ଧିକି ମୁଁ ବାହାରିଲି। ସେ ସ୍ୱେଟର୍ ତାର ଆଣିନି, ମୁଁ କିନ୍ତୁ ମୋର ସ୍ୱେଟର୍ ଆଉ ସ୍କାର୍ଫ ସବୁ ନେଇକି ଆସିଛି। ତ ସାଙ୍ଗମାନେ, ମୁଁ ଏତେ ପରିଶ୍ରମ କରିକି ଭିଡ଼ିଓଟା ବନାଉଛି। ଆପଣ ମୋ ଚ୍ୟାନେଲରେ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ, ଆଉ ଲାଇକ୍ ତ ନିଶ୍ଚୟ କରିବେ, ଆଉ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଦେବେ। ତ ଜଷ୍ଟ ଆମର ସେଠୁ ସବୁ କାମ ସାରିକି ଆମେ ବର୍ତ୍ତମାନ ବାହାରିଲୁ ଜାରକା ମୋ ସାଙ୍ଗ ଘରକୁ। ଓ ବହୁତ ଜୋର ଥଣ୍ଡା ପଡ଼ୁଛି, ତ ସେ ଥଣ୍ଡା ଭିତରେ ବି ଆମେ ଯାଇକି ପହଞ୍ଚିଗଲୁ ତାଙ୍କ ଘର। ଜଷ୍ଟ ଜାରକାରୁ 1-2 କିଲୋମିଟର ତାଙ୍କ ଘର। 5-10 ମିନିଟ୍ ଲାଗେ ଯାଇକି ପହଞ୍ଚିବା ପାଇଁ ତାଙ୍କ ଘରୁ। ବର୍ତ୍ତମାନ ଆମେ ତାଙ୍କ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଚା ସମୟ। ଚାହା କପେ କପେ ଧରି ଘରେ ଟିକେ ମଜାମସ୍ତି। ତ ଆକ୍ଚୁଆଲି ସେ ଡାକିଛି ତାଙ୍କ ଘରକୁ ଯିବାର କାରଣ ହେଉଛି, ତାଙ୍କ ଶାଶୁଙ୍କର ଆଜି ବାରପତ୍ର। ଶଶିରେଖା ପଣ୍ଡା ତାଙ୍କ ଶାଶୁଙ୍କ ନାଁ। ତ ତାଙ୍କର ଆଜି ବାରପତ୍ର ଥିଲା, ଆମକୁ ସେ ନିମନ୍ତ୍ରଣ କରିଥିଲେ ଯିବା ପାଇଁ। ମା ଯେତେବେଳେ ଆମେ ଆଗରୁ ବି ଆମେ ଯେତେବେଳେ ମୋ ସାଙ୍ଗ ଘରକୁ ଆସୁ, ସେ ମା ବହୁତ ଭଲ ଆଉ ବହୁତ ଭଲ ପାଆନ୍ତି ଆମକୁ, ବହୁତ ଭଲ ପାଆନ୍ତି। ବହୁତ ଭଲ ଲୋକ ଥିଲେ। ଏତେ ଜଲ୍ଦି ଚାଲିଯିବେ ବୋଲି ଆମେ କେବେ ଆଶା ବି କରିନଥିଲୁ। ତ ଯାହା ହଉ, ଫିର୍ ବି ତାଙ୍କ 12 ଦିନରେ ଜଷ୍ଟ ଅଳ୍ପ ଶୋକ ସଭା, ଲୋକ ପୁରା ଫାଙ୍କା ଥିଲେ। ଆମେ ଜଷ୍ଟ ଯାଇକି ଫାଷ୍ଟ ପହଞ୍ଚିଥିଲୁ। ତ କିଛି ଏତେ ସମୟର ବୁଲାବୁଲି ପରେ ତାଙ୍କ ଘରେ ପହଞ୍ଚି ଖାଦ୍ୟ ଟିକେ ଖାଇବା ସାରି ଦେଇକି ଜଲ୍ଦି ଜଲ୍ଦି ଘରକୁ ଆସିବୁ, କାହିଁକିନା ମୁଁ ମୋ ଛୁଆ ଦୁଇଟାଙ୍କୁ ଛାଡ଼ିକି ଯାଇଛି, ସିଏ ବି ତା ପିଲା ଦୁଇଟାଙ୍କୁ ଛାଡ଼ିକି ଯାଇଛି। ଏତେ ଥଣ୍ଡାରେ ନେବା ପାଇଁ ଆମେ ଟିକେ ଭଲ ପାଇଲୁନି। ତ ଜଷ୍ଟ ଅଳ୍ପ ଖାଇବା ପିଇବା ସାରି ଦେଇକି ଆମେ ରିଟର୍ନ ଆସିଲୁ। ଏତେବେଳକୁ ରାତି 8:30 ବୋଧେ ହେଇଗଲାଣି, 8:30। ତ ଫାଇନାଲି ଆମେ ପଳେଇ ଆସିଲୁ। ତାକୁ ମୁଁ ବାଇ ବାଇ କହିକି ପଳେଇ ଆସିଲି। ମୁଁ କହିଲି, ତୁ ତୋର ଯା, ମୁଁ ଯାଉଛି। ତ ମୁଁ ଆସି ଘରେ ପହଞ୍ଚିଗଲି ବର୍ତ୍ତମାନ। ଓହୋ, ପ୍ରବଳ ଥଣ୍ଡା ବାହାରେ ପଡ଼ୁଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା, ଧର୍ମଶାଳା ମହୋତ୍ସବ କେମିତି ଲାଗିଲା ଆଉ ମୋ ସାଙ୍ଗ ଘର ବି କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ରହି କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all.